ଡ୍ରାମାର ହଟିଲା ପରଦା, ମିଳିଲା ଡେଲିଭରି ବୟର ସନ୍ଧାନ। ମଧ୍ୟପ୍ରଦେଶର ଷ୍ଟେସନ ନିକଟରୁ ଡେଲିଭରି ବୟ ପତି ତପାବନ ଦୃଷ୍ଟି ଓ ତାଙ୍କ ସହ ଥିବା ଜଣେ ଯୁବତୀଙ୍କୁ ଧରିଲା ପୋଲିସ। ରେଲୱେ ପୋଲିସ ସହାୟତାରେ ପତି ତପାବନ ଓ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ମଧ୍ୟପ୍ରଦେଶରେ ଦୁହିଁଙ୍କୁ ଅଟକ ରଖି ମଧ୍ୟ ପ୍ରଦେଶ ଅଭିମୁଖେ ଯାଉଛି କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଡେଲିଭରି ବୟ ଅପହରଣ ନୁହଁ, ନାଟକ ରଚି ଏକ ଯୁବତୀଙ୍କ ସହ ଫେରାର ହେଉଥିଲା ଡେଲିଭରି ବୟ। ଭାଇରାଲ ହୋଇଥିବା ଅଡିଓ ଏକ ନାଟକ ଥିଲା ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହୋଇଥିଲା। IAC ଏବଂ UPD ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣଙ୍କ, ପିଲା ଜଣଙ୍କ ଆଉ ଜଣେ ଯୁବତୀ ସହିତ ଟ୍ରେନ୍ରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି। RPF ତାଙ୍କୁ ମଧ୍ୟପ୍ରଦେଶରେ ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହାଥିରେ ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। RPFକୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IAC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରାଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହୋଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହୋଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ RPFର ସହାୟତାରେ ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରାଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ। ଝିଅ ପୂଜାକୁ ଯାଇଥିଲା, ପୂଜାକୁ ଯାଇକି ନିଖୋଜ ହେଇକି ଆଉ ନ ପାଇଲୁ, ଏତେ ଡେରି ହେଲା, ନ ଆସିଲା ଝିଅ, ତାକୁ ଖୋଜିଲା ସବୁ ଝିଅକୁ ପାଇଲୁ ନାହିଁ, ଝିଅକୁ ନ ପାଇଲୁ। ଥାନାରେ ଗୋଟେ ଏତାଲ ଦେଲୁ, ଚିଙ୍କୁ ବୋଲି ଭଲ ପାଉଥିଲା, ଭଲ ପାଇଛି, ଗୋଟେ ବିବାହ ହେଇଛି, ବିବାହ ହେଇକି ୟାକୁ ଉପରେ ଆରୁ ଗୋଟେ କ'ଣ ନମ୍ବର ଦେଇଛି, ଖୁସି ବୋଲି ତାକୁ ପ୍ରେମ ଶିକ୍ଷା ଶିକ୍ଷା କରିଛି ପହଞ୍ଚି ତାକୁ ଡେଲିଭରି ବୟ ଚିକୁ ଆଜ୍ଞା ଥାନାରେ ଅଭିଯୋଗ କରିଛନ୍ତି ଆଜ୍ଞା। କ'ଣ ଥାନା କ'ଣ କହିଲେ? ଥାନା କହିଲେ ଝିଅ ମିଳିଲେ ଝିଅ ଯାହା କହିବୁ। ବନ୍ଧୁ ମାଉସୀ ଘର ଏଇ ସଜୁଦା ସହର ଆମ ଝିଅ କେମିତି ଧରା ହବ ଆଜ୍ଞା। ତ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଡେଲିଭରି ବୟ ତାଙ୍କ ପରିବାର ପକ୍ଷରୁ କିଛି ରିଆକ୍ସନ ଆସୁଛି କି? ସମୟରେ ଯାହା ସୂଚନା ମିଳୁଛି ଯେ ସମ୍ପୃକ୍ତ ଯିଏ ପତିତ ବାବନ ପୃଷ୍ଟି ରହିଛନ୍ତି ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ଆତ୍ମହତ୍ୟା କରିବା ନେଇ ବର୍ତ୍ତମାନ ମଧ୍ୟ ଉଦ୍ୟମ କରୁଥିବା ଖବର ମଧ୍ୟ ଆସିଛି ଏବଂ ପରେ ପରେ ପତିତ ବାବନଙ୍କୁ ଜଣେ ଯୁବତୀଙ୍କ ସହିତ ମଧ୍ୟପ୍ରଦେଶରୁ ତାଙ୍କର ଠିକଣା ମିଳିବା ଏବଂ ଯୁବତୀଙ୍କ ସହ ଫେରାର ହେବା ପାଇଁ ଇଏ ଗୋଟିଏ ସେ ନାଟକ ରଚିଥିବା କଥା ଜାଣିବା ପରେ ସେ ଏକ ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ମଧ୍ୟ ତାଙ୍କ ଧର୍ମପତ୍ନୀ ମନା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ପତିତ ବାବନ ତାଙ୍କ ସ୍ୱାମୀଙ୍କ ସାଙ୍ଗ ସହିତ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏ ପୁରା ଘଟଣାକୁ ସେ ଗୋଟିଏ ନାଟକୀୟ ଢଙ୍ଗରେ ଅପହରଣର ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଏ ସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ଯେହେତୁ କମିଶନରେଟ ପୋଲିସର ଯେ ଧଉଳି ଥାନା ଆଇଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡର ଗୋଟିଏ ଟିମ୍ ମଧ୍ୟପ୍ରଦେଶ ଅଭିମୁଖେ ବାହାରିଛନ୍ତି ଏବଂ ରେଲୱେ ପୋଲିସକୁ ମଧ୍ୟ କୁହାଯାଇଛି ଯେ ପ୍ରାଥମିକ ପର୍ଯ୍ୟାୟରେ ସେ ଗୋଟିଏ ପଚରା ଉଚରା କରିବେ ଯେ ପ୍ରକୃତରେ ତାକୁ ଜୋର ଜବରଦସ୍ତି କିଏ ନେଇଥିଲା ନା ସେ ନିଜ ଇଚ୍ଛାରେ ଯାଇଥିଲା। କିନ୍ତୁ ଏକଥା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିସାରିଛି, ରେଲୱେ ପୋଲିସ ଯେତେବେଳେ ପଚରା ଉଚରା କରିଛି ଯେ ପତିତ ବାବନ ପୃଷ୍ଟି ଓ ତାଙ୍କ ସହିତ ଥିବା ଯୁବତୀଙ୍କୁ କେହି ବି ଜୋର ଜବରଦସ୍ତ ନେଇନାହାନ୍ତି, ସେ ସ୍ୱଇଚ୍ଛାରେ ଯାଇଥିଲେ ଏବଂ ଜାଣିଶୁଣି ଯାଇଥିଲେ ଏବଂ ଅପହରଣ ଗୋଟିଏ ନାଟକ ଥିଲା ଯେଉଁଥିରେ ନିଜେ ଗୋଟିଏ ଛୁରୀକୁ ତଳ ପଟୁଆ ଭୁସିବା ଏବଂ ତା ସହିତ
ନିଜ ଫୋନରେ ଭଏସ୍ ମେସେଜ ରେକର୍ଡିଂ କରିକି ପଠେଇବା ଏବଂ ପୋଲିସ ମଧ୍ୟ ଏକଥା ଜାଣିସାରିଥିଲା ଯେ ଫିଙ୍ଗର ପ୍ରିଣ୍ଟରୁ ପତିତ ପାବନ ଏବଂ ତା ସହିତ କଲ୍ ସିଡିଆର୍ରୁ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିବା ଏବଂ ସେମ୍ ପ୍ଲେସ୍ରେ ଦୁଇଟି ଲୋକେସନ୍ କାମ କରିବା ଏସବୁ ଯେତେବେଳେ ପୋଲିସ ଦେଖିଥିଲା ପୋଲିସ ବି ଏକ ପ୍ରକାର ସିଓର ହେଇଯାଇଥିଲା ଯେ ଇଏ ଅପହରଣ ଗୋଟିଏ ନାଟକ ଏବଂ ତାପରେ ଜାଣିବାକୁ ଚେଷ୍ଟା କରିଥିଲେ ଯେ କିଭଳି ଭାବରେ ତା ଭିତରେ ବାହାଘର ପାଖାପାଖି ବର୍ଷେ ହବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି କାହିଁକି ନା ଦେଖନ୍ତୁ ଇଏ ସମ୍ପର୍କ ସେଉଠୁ ଗଢି ଉଠିଛି ଯେ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି ତାଙ୍କର ଶାଳୀ ଏବଂ ଶାଳୀଙ୍କର ସାଙ୍ଗ ସହିତ ତାଙ୍କର ସମ୍ପର୍କ ଗଢି ଉଠିଥିଲା ଏବଂ ତାପରେ କୁହାଯାଉଛି ଯେ ପରିବାର ଲୋକେ ବର୍ତ୍ତମାନ ମଧ୍ୟ ତାଙ୍କର ଯେ ଭାଇ ଅଛନ୍ତି ଅର୍ଥାତ୍ ଯୁବତୀଙ୍କର ତାଙ୍କ ଧର୍ମପତ୍ନୀଙ୍କର ଯେ ଭାଇ ଅଛନ୍ତି ତାଙ୍କ ଶଳା ସେ ମଧ୍ୟ କହୁଛନ୍ତି ଯେ ତାଙ୍କ ଭଉଣୀର ସାଙ୍ଗ ଚକ୍ରାନ୍ତ କରି ନେଇଯାଇଥିବା କଥା ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଏବଂ ୟା ଭିତରେ ଅନେକ ତାଙ୍କ ମା ତାଙ୍କ ବାପା ତାଙ୍କ ପରିବାର ଲୋକେ ଇଏ ମଧ୍ୟ ଅଭିଯୋଗ ଆଣିଲେଣି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପତିତ ପାବନ ପୃଷ୍ଟି ଓ ସମ୍ପୃକ୍ତ ଯୁବତୀ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସ୍ପେଶାଲ ସ୍କ୍ୱାଡ୍ ଧଉଳି ଥାନା ପୋଲିସ ଯେତେବେଳେ ପଚରାଉଚରା କରିବ ଯେ ପ୍ରକୃତ ଘଟଣା କଣ କାହିଁକି ଅନ୍ୟ କିଛି ରୂପ ଦେବା ବଦଳରେ ଅପହରଣ ଭଳି ଗୋଟିଏ ଚିନ୍ତାଜନକ ରୂପ ଦେବାକୁ ସେ ଚେଷ୍ଟା କଲେ ଏବଂ କାହିଁକି ୟା ଭିତରେ ନିଶ୍ଚିତ ଭାବରେ ସନ୍ତୋଷ କଥା ଆସୁଛି ଯେତେବେଳେ ଭୁବନେଶ୍ୱରରେ ସେମାନେ ଆସି ପହଞ୍ଚିବେ ପୁରା ଘଟଣା ବାବଦରେ ହିଁ ଜଣାପଡ଼ିବ କିନ୍ତୁ କଥା ହେଉଛି ଯେ ଜଣେ ଧର୍ମପତ୍ନୀ ଥାଉ ଥାଉ ଆଉ ଜଣଙ୍କ ସହିତ ପଳେଇବା ଏବଂ ଯୋଜନା କରିବା ଇଏ ଯେଉଁ ତାଙ୍କୁ କିଡ଼ନାପ୍ କରାଯାଇଛି ବୋଲି ଭଏସ୍ ରେକର୍ଡ ମେସେଜିଂ ପଠେଇବା ଇଏ କେଉଁଠି ନା କେଉଁଠି ଅପରାଧର କାମ ଏଥିପାଇଁ କ'ଣ ଦଣ୍ଡବିଧାନ ରହିବ ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।